ଆଜ୍ଞା, ତାଙ୍କ ଚରିତ୍ର ଜମା ଭଲ ନୁହଁ। ବିଭିନ୍ନ ପ୍ରକାର ଡୁଆଲ ମିନିଂ କଥା କହନ୍ତି, ଯେମିତି ଶାଳୀ ଭିଣେଇ ଶବ୍ଦ। ବିଭିନ୍ନ ଷ୍ଟାଫଙ୍କ ଆଗରେ ସେଇଭଳିଆ କଥାବାର୍ତ୍ତା କରିବେ। ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ନିହାତି ଭାବରେ କିଛି ଯେମିତିକି ଗୋଟେ ମୁଁ ତାଙ୍କର ପ୍ରାଇଭେଟ ପ୍ରପର୍ଟି। ଶିକ୍ଷୟିତ୍ରୀ ଆଣିଲେ ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ନାମରେ। ଏମିତି ଏକ ଅଭିଯୋଗ ଯାହାକି ଆସିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ମୁରାରୀପୁର ସ୍ଥିତ ଗୋପାଳଜୀଉ ହାଇସ୍କୁଲରୁ। ସେଇ ହାଇସ୍କୁଲରେ ଥିବା ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ସେ ଶିକ୍ଷୟିତ୍ରୀ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି, ତାଙ୍କ ନାଁ ତାଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକି ଆସି ଧର୍ମଶାଳା ଥାନାରେ ପହଞ୍ଚିଛି। ଏବଂ ଅଭିଯୋଗ ମୁତାବକ ଯାହା ସେ ଅଭିଯୋଗ କରିଛନ୍ତି ଯେ ସେ ଯୋଉ ହେଡମାଷ୍ଟର ରହିଛନ୍ତି, ସେ ଅନେକ ସମୟରେ ତାଙ୍କୁ ମାନସିକ ଏବଂ ଖରାପ ଭାଷାରେ ଗାଳିଗୁଲଜ କରନ୍ତି। ସେଥିପାଇଁ ସେ ଯେତେବେଳେ ସହି ପାରିଲେନି, ତ ବାଧ୍ୟ ହୋଇ ଆସି ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି। ତ ଆସନ୍ତୁ, ଆ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 2 ବର୍ଷ ହେଲା ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଛି। କାର୍ଯ୍ୟ କରିବାର ଠିକ୍ 6-7 ମାସ ପରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୋତେ ବିଭିନ୍ନ ସ୍ତରରେ ମାନସିକ ନିର୍ଯାତନା ଦେବା ସହିତ ଚାରିତ୍ରିକ ଆକ୍ଷେପ କରିଚାଲିଛନ୍ତି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଭୋଗୁଛି। ଆଜ୍ଞା, ମୁଁ ତାଙ୍କୁ ନେଇ ଥାନାରେ ଅଭିଯୋଗ କରିଛି। ଯେତେବେଳେ ସେ ବାରମ୍ବାର ମୋ ସହିତ ଚାରିତ୍ରିକ ଆକ୍ଷେପ କରି ଚାରିଆଡ଼େ ମୋ ନାଁରେ ଅପପ୍ରଚାର କଲେ, କାହିଁକି ନା ପ୍ରଥମେ ପ୍ରଥମେ ମୋତେ ସେ ତାଙ୍କ ଅଫିସ୍ ରୁମ୍କୁ କାମ ବାହାନାରେ ଡାକନ୍ତି। କାମ ବାହାନାରେ ଡାକି ମୋ ଶରୀରର ବିଭିନ୍ନ ଅଙ୍ଗକୁ ଖରାପ ଦୃଷ୍ଟିରେ ଦେଖନ୍ତି ଏବଂ ମୋତେ ବହୁତ ଡୁଆଲ ମିନିଂ କଥା ମଧ୍ୟ କୁହନ୍ତି। ଧୀରେ ଧୀରେ ମୁଁ ଏସବୁ ଯେତେବେଳେ ଜାଣିଲି ଆଜ୍ଞା, ତାଙ୍କଠୁ ଟିକେ ଦୂରେଇ ରହିଲି। ତାଙ୍କଠୁ ଦୂରେଇ ରହିଲି, କିନ୍ତୁ ମୋ ସ୍କୁଲ କାମକୁ ମୁଁ କେବେ ବି ଅବହେଳା କରିନି। ସବୁ କାମ ଯାହା ବି ଦେଉଥିଲେ, ମୁଁ ଅଫିସରେ ବସିକି ନ କରିକି ମୁଁ କମନ୍ ରୁମ୍ରେ କରିଦେଉଥିଲି। ତାପରେ କ'ଣ ହେଲା, ଏଇ ଯେଉଁ ଦୂରତା ରକ୍ଷା କଲି, ଯେହେତୁ ଆଜ୍ଞା ମୁଁ ସେ ଗାଁରେ ରହୁଥିଲି, ମୋ ବାପା 600 କିଲୋମିଟର ଦୂରରେ ରହନ୍ତି, ମୋତେ ସେ ଗାଁରେ ହିଁ ଘର ଭଡ଼ା ନେଇକି ରଖିବାକୁ ସେଇଠି ରଖିଥିଲେ ମୋତେ। ତ ସେ ଗାଁରେ ରହୁଥିଲା ବେଳେ ମୁଁ ମୋର କିଛି ସହକର୍ମୀମାନଙ୍କର ସହଯୋଗ ନେଉଥିଲି, ଯେମିତି ମେଡ଼ିକାଲ ଫେସିଲିଟି ହେଉ କି ଅଲଗା ଫେସିଲିଟି। ସେଇ ଜିନିଷକୁ ସେ ମୋ ନାଁରେ ଯୋଡ଼ିକି ଗାଁ ସାରା, ତା ସହିତ ସବୁଆଡ଼େ ମୋତେ ଚାରିତ୍ରିକ ଅପପ୍ରଚାର କରିଚାଲିଲେ। ମୁଁ ଗୋଟେ ଖରାପ ଚରିତ୍ରର ଝିଅ, ମୋର ଚରିତ୍ର ଠିକ୍ ନାହିଁ। ଏମିତିକି ସେ ଗାଁର କିଛି ଗ୍ରାମବାସୀ ଡାକିକି ପୁରା ଅଫିସ୍ ରୁମ୍ରେ ସେ ମୋତେ କ୍ୱେଶ୍ଚନ୍ କଲା, "ତମେ କାହିଁକି କାହା ସହିତ ଆସୁଛ, କାହା ସହିତ ବସୁଛ ଏବଂ ତମ ଭଳିଆ ଚରିତ୍ରହୀନା ଝିଅର ମୁଁ ଯଦି ସପୋର୍ଟ ନିଏ, ଲୋକମାନେ ମୋତେ ବି ଚରିତ୍ରହୀନା କହିବେ।" ବାରମ୍ବାର ଯେତେବେଳେ ମୋତେ ମାନସିକ ସ୍ତରରେ ଏହି ପ୍ରକାର ନିର୍ଯାତନା ଦେଲେ, ମୁଁ ମୋର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଲି। ମାର୍ଚ୍ଚ 16 ତାରିଖରେ ବହୁତ ଜୋରରେ ମୋତେ ଅପମାନଜନକ ଶବ୍ଦ ପ୍ରୟୋଗ କଲାରୁ ମୁଁ ଅତିଶୟ ହେଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ, ଯେହେତୁ ସେ ମୋର ଅଥରିଟି, ଆଗ ତାଙ୍କ ପାଖକୁ ଯାଇଥିଲି। ସବୁବେଳେ ଆମର ଯେଉଁ ପ୍ରଧାନ ଶିକ୍ଷକ ମାନସିକ ନିର୍ଯାତନା ଦେବା ସହିତ ମୋର ବ୍ୟକ୍ତିଗତ ଜୀବନରେ ବି ବହୁତ ହସ୍ତକ୍ଷେପ କରୁଥିଲେ। ମୁଁ କୁଆଡ଼େ ଗଲି, କ'ଣ ପାଇଁ ଗଲି, ତାଙ୍କୁ ଏକ୍ସକ୍ୟୁଜ୍ ଦେଇକି ଯିବି, ଯଦି ନଦେବି ବୋଲି ପଘା, ଏଇଭଳିଆ ଶବ୍ଦ ବି ମୋତେ ପ୍ରୟୋଗ କରୁଥିଲେ। ତା ସହିତ ବିଭିନ୍ନ ଅଶ୍ଳୀଳ ଶବ୍ଦ ବିଭିନ୍ନ ଷ୍ଟାଫ୍ମାନଙ୍କ ଆଗରେ ବି ସେ ମୋତେ ପ୍ରୟୋଗ କରୁଛନ୍ତି। ଯେତେବେଳେ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଥମେ 16 ତାରିଖ ଦିନ ମୋତେ ଯେଉଁଭଳିଆ ଶବ୍ଦ ସେ ପ୍ରୟୋଗ କଲେ, ମୁଁ କାନ୍ଦି କାନ୍ଦି ପ୍ରଥମେ ତାଙ୍କୁ ଫୋନ୍ ଲଗେଇଲି। ମ୍ୟାଡ଼ାମ୍ ଫୋନ୍ ଉଠେଇଲେନି ସନ୍ଧ୍ୟାରେ। ତାପରେ ତାଙ୍କୁ ଏସ୍ ଏମ୍ ଏସ୍ କଲି। ଏସ୍ ଏମ୍ ଏସ୍ରେ ବି ମୋତେ ସେ କିଛି ବି ରିପ୍ଲାଏ ଦେଇନାହାନ୍ତି। ମାଡ଼ ମାରିବାର ଅଭିଯୋଗ ହେଇଥିଲା, କଣ ସେ କଲା? ମାଡ଼ ଆଜ୍ଞା? ମାରିଥିଲା କି ଆପଣ? ସେଟା କହୁଛି, ଶୁଣନ୍ତୁ। ତ ଜିଲ୍ଲା ସେଦିନ ମାଡ଼ ହେଇନଥିଲା, ତାପରେ ମାଡ଼ ହେଇଛି। ତ କ'ଣ ହେଲା ନା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯେତେବେଳେ ମୁଁ କାନ୍ଦି କାନ୍ଦି ଜଣେଇଲି ଏସବୁ ଜିନିଷ, ମ୍ୟାଡ଼ାମ୍ କହିଲେ, "ଆପଣ 17 ତାରିଖ ସଣ୍ଡେ ଥାଏ, 18 ତାରିଖ ଦିନ ସେକେଣ୍ଡ ହାଫ୍ରେ ଆସନ୍ତୁ, ଏ ବିଷୟରେ କଥା ହେବା।" 18 ତାରିଖ ଦିନ ମୁଁ ଗଲି, ମ୍ୟାଡ଼ାମ୍ଙ୍କର ଦେଖା ପାଇଲିନି। ସେକେଣ୍ଡ ହାଫ୍ରେ ନିରାଶ ହେଇକି ଫେରିଲି। ପୁଣି 19 ତାରିଖ ଦିନ ଗଲି। 19 ତାରିଖ ଦିନ ଯାଇକି ମ୍ୟାଡ଼ାମ୍ଙ୍କୁ ଦେଖା କଲି ଏବଂ ସବୁ କଥା କହିଲି। ଆପ୍ଲିକେସନ୍ ୱିଥ୍ ଆପ୍ଲିକେସନ୍ ତାଙ୍କୁ ଦେଇକି ସବୁ କଥା କହିଲି। 6 ତାରିଖର ଘଟଣା କହୁଛି, ଯେଉଁଥିପାଇଁ କି ନେଇକି ମୁଁ ପୋଲିସ ପାଖକୁ ଗଲି। 6 ତାରିଖର ଘଟଣା, ଆମେ କ୍ଲାସ୍ ସାରିକି ଷ୍ଟାଫ୍ ମାନେ କିଛି ଜଣ କ୍ଲାସ୍ରେ ଥାନ୍ତି, ଆଉ କିଛି ଷ୍ଟାଫ୍ ଆମେ କ୍ଲାସ୍ ସାରିକି ଆସିଛୁ। ହଠାତ୍ କୌଣସି କାରଣ ବଶତଃ ଆମର ଯେଉଁ ଅଫିସ୍ ରୁମ୍ରୁ ଜୋରରେ ଶବ୍ଦ ଆସିଲା, ପାଟିତୁଣ୍ଡର ଶବ୍ଦ। କ'ଣ ହେଲା ବୋଲି ଆମେ ହଠାତ୍ କିନା ଅଫିସକୁ ଗଲାବେଳକୁ, ମୁଁ ମୋର ସହକର୍ମୀ ଜଣ ତିନି ଜଣ ଗଲୁ ଅଫିସକୁ। ଏତେ ଜୋରରେ ପାଟିତୁଣ୍ଡ ମାଡ଼ଗୋଳ ଶବ୍ଦ ଶୁଭିଲା ଯେମିତି, ଗଲାବେଳକୁ ଦେଖିଲା ବେଳକୁ ଆମର ସେଠି ଜଣେ ଶିକ୍ଷକ ଭାଇ, ତାଙ୍କୁ ଛଅ ସାତ ଜଣ ପୁରା ଘେରିକି ବିଭିନ୍ନ ପ୍ରକାର ଅଶ୍ଳୀଳ ଶବ୍ଦ ପ୍ରୟୋଗ କରୁଛନ୍ତି, ତା ସହିତ ବହୁତ କଟୁ କଥା କହୁଛନ୍ତି। ଆମେ ଦୁଇ ଶିକ୍ଷୟିତ୍ରୀ ଟିକେ ଦୂରେଇକି ଥିଲୁ। ଆମର ସହକର୍ମୀ ଭାଇ ଯିଏ, ଆମର ଯେଉଁ ସହକର୍ମୀ ଶିକ୍ଷକ ମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ସେ ଯେଉଁ ଇଏ ମୋବାଇଲ ଧରିଛି, ମୁଁ କହିଲି, "ନାଇଁ ଆଜ୍ଞା, ମୁଁ ମୋବାଇଲ ଧରିନି।" ସେଇ ସମୟରେ ଇଙ୍ଗିତ କଲେ ପ୍ରଧାନ ଶିକ୍ଷକ। ସିଏ ସେଠୁ ଉଠିକି ଆସିଲେ। ଉଠିକି ଆସି କହିଲେ, "ଏଗୁଡ଼ାକୁ ବାହାର କର ଏଠୁ," କହିକି ମୋ ମାନେ ପୁରା ଆଙ୍ଗୁଳିଟା ମୋ ଆଖି ପାଖକୁ ନେଇ ଆସିଲେ। ଗୋଟେ ଧକ୍କା ଦେଲେ, ମୁଁ ତଳେ ପଡ଼ିଗଲି। ପଡ଼ିଗଲାରୁ ମୋ ମୁଣ୍ଡଟା ତଳେ ମାଡ଼ ହେଇଗଲା। ମୋତେ ମାରୁଥିବା ସମୟରେ ଆମର 200 କର୍ମୀ ସେଠି ଅନ୍ୟମାନେ ସମସ୍ତେ ଥିଲେ, କେହି ବି ତାକୁ ଅଟକେଇଲେ ନାହିଁ। ପୋଲିସକୁ 7 ତାରିଖ ଦିନ ଜଣେଇଲି ଯାଇକି। ଜଣେଇଲା ପରେ ପୋଲିସ ମୋତେ କେସ୍ ଫାଇଲ୍ ଦେଲା ପରେ ଏପର୍ଯ୍ୟନ୍ତ ଦୋଷୀକୁ ଧରି ନାହାନ୍ତି। ଭଉଣୀ ମୋତେ ହଠାତ୍ ଫୋନ୍ କଲା, ଏଇ ପ୍ରକାର ଜିନିଷ ହେଇଛି ବୋଲି। ମୁଁ ଆସିକି ପହଞ୍ଚିଲି। ଆସିକି ପହଞ୍ଚିଲା ପରେ ସେତେବେଳେ ସେ କେସ୍ ଦେଇ ଦେଇଥିଲା ଆଉ କାଲି ମାଜିଷ୍ଟ୍ରେଟ୍ ପାଖକୁ ବି ଭଉଣୀ ଯାଇଥିଲେ। ଆଉ ସେଠୁ ଫେରିଲା ପରେ ହଠାତ୍ 4ଟା ବେଳେ ଫୋନ୍ କଲେ ପୋଲିସ ଷ୍ଟେସନରୁ, ଧର୍ମଶାଳା ପୋଲିସ ଷ୍ଟେସନରୁ ଫୋନ୍ ଆସିଲା। କହିଲେ ଯେ ଆପଣଙ୍କର ଯେଉଁମାନେ ସାକ୍ଷୀ ଅଛନ୍ତି, ଯେ ଆପଣଙ୍କୁ ଯେଉଁ ମିସବିହେଭ୍ ଦେଖେଇଛନ୍ତି ଏଚ୍ ଏମ୍, ଯେଉଁ ସାକ୍ଷୀମାନଙ୍କୁ ଧରିକି ଆସନ୍ତୁ। କେଉଁଠିକୁ ନା ମୁରାରୀପୁର ସ୍କୁଲକୁ। ମୁରାରୀପୁର ସ୍କୁଲରେ ଯାଇକି ଆମେ ପହଞ୍ଚିଲା ବେଳକୁ ସେଠି ଏଚ୍ ଏମ୍ ଆଉ ଯିଏ ଭଉଣୀକୁ ବାଡ଼େଇଥିଲା ସିଏ ଆଉ ତା ସହିତ ଅନ୍ୟ ଯେଉଁମାନେ ସେଠି ଥିଲେ, ତାଙ୍କ ସପୋର୍ଟର କିଛି ଜଣ, ଚାରି ପାଞ୍ଚ ଜଣ ପ୍ରେଜେଣ୍ଟ ଥିଲେ ସେଠି। ଦେନ୍ ସେଠି ଆମକୁ ତା ଗାର୍ଡ଼ିଆନ୍ ହିସାବରେ ମୋତେ ବି କହିଲେନି ସେଠି ବସିବା ପାଇଁ କି ସେଠି ଠିଆ ହେବା ପାଇଁ। କବାଟ ବନ୍ଦ କରିକି ସେମାନେ ମିଟିଂ କଲେ। ଫାଷ୍ଟ ଏଚ୍ ଏମ୍ ଆଉ ତାଙ୍କର ଦୁଇ ଜଣଙ୍କୁ 20 ଅଧଘଣ୍ଟେ 45 ମିନିଟ୍ ଭଳିଆ ସେମାନେ କଥା ହେଲା ପରେ ଭଉଣୀକୁ ଆଉ ମୋ ଭଉଣୀ ଯେଉଁମାନେ ତାଙ୍କ ସାକ୍ଷୀକି ନେଇକି ଯାଇଥିଲା, ସେମାନଙ୍କୁ ଡାକିଲେ। ସାର୍, ଆଲୋଚନା କ'ଣ ହେଲା ମୋତେ ସାର୍ କିଛି ଶୁଣେଇଲେନି। କିନ୍ତୁ ଯେହେତୁ ସେତେବେଳେ ଡାକି ଯେତେବେଳେ ସେଇ ଲୋକମାନଙ୍କୁ ପଚାରିଲେ ଯେ ଆପଣମାନେ କ'ଣ ମତ ରଖୁଛନ୍ତି ଏଇ ଜିନିଷରେ, ମାନେ ଦୋଷୀମାନଙ୍କୁ ଯେତେବେଳେ ପଚାରୁଥିଲେ, ସେତେବେଳେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୁଁ ଗଲି, ମୁଁ ସେଠି ପଚାରିଲି। ମୁଁ କହିଲି, ସାର୍, କିଛି ଇଏ ହେଉଛି ସାର୍, କ'ଣ ଠିକ୍ଠାକ୍ ଚାଲିଛି କି? ସେଠୁ ମୋତେ ଆଉ ସେ କିଛି କହିଲେନି। ମୁଁ କହିଲି, ଯାହା ଚାଲିଛି ଠିକ୍ଠାକ୍ ଚାଲିଛି କି? ସେ ଦୋଷୀ ବି ଛିଡ଼ା ହେଇଥିଲା। ସେ ଦୋଷୀ ଓଲଟା ଚଢ଼ିକି ଏମାନଙ୍କ ଉପରେ କଥାବାର୍ତ୍ତା କରୁଥିଲା। ସାର୍, ପୋଲିସ କହିଲେ ଏଇଟା ଗୋଟେ ଜଷ୍ଟ ଗୋଟେ ନର୍ମାଲ ତଦନ୍ତ ଥିଲା। ଯଦି ତଦନ୍ତ ଥିଲା, ମୋ କହିବା କଥା, ମୋ ଭଉଣୀ ତ ଦେଲାଣି 3 ଦିନ ହେଲା ଏଫଆଇଆର, ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆ ହେଇନି କ'ଣ ପାଇଁ? ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ସାର୍, ମୁଁ ତ ଏବେ ସାର୍ ଏବେ ବାହାରୁଛି, ମୁଁ ଏସପିଙ୍କ ଦେଖା କରିବି ଡାଇରେକ୍ଟ, ତାପରେ କଲେକ୍ଟରଙ୍କୁ ଦେଖା କରିବି। କ'ଣ ପାଇଁ ନୀରବ ଅଛନ୍ତି? ଧର୍ମଶାଳା ପୋଲିସ କ'ଣ ପାଇଁ ନୀରବ ଅଛନ୍ତି? ଟିଲ୍ ନାଉ ଯାଏ କ'ଣ ପାଇଁ ସେ ନୀରବ ଅଛନ୍ତି? ଆଜି ସେମାନେ ଧମକ ବି ଦେଇଛନ୍ତି, ସେମାନେ ନାନୀକୁ ଧମକ ବି ଦେଇଛନ୍ତି ଯେ ଯଦି କେସ୍ କରିବ ତାହେଲେ କଥା ବହୁତ ଖରାପ ହବ ସେଇଦିନ। ଆଜି ଯଦି କିଛି ପ୍ରୋବ୍ଲେମ ହୁଏ, ଆମେ ତାକୁ ଏକୁଟିଆ ଏଠି ଛାଡ଼ିଛୁ, ଆମେ ସବୁ ବାହାରେ ରହୁଛୁ। ଯଦି ଗୋଟେ ପ୍ରୋବ୍ଲେମ ହୁଏ, ଧର୍ମଶାଳା ପୋଲିସ ଦାୟୀ ହେବ କି? ଏଚ୍ ଏମ୍ ଆଉ ସେ ସେ ଧମକ ଦେଇଛନ୍ତି। ନାନୀର କହିବା କଥା, ସେ ଡ୍ରିଙ୍କସ କରିକି ଆସିକିନା ସେ ଆମ ତା ଷ୍ଟାଫକୁ, ତା ଷ୍ଟାଫ, ହଁ, କାଲି ବି ସେ କହିଛି ମତେ ଏଚ୍ ଏମ୍ ଡାକିଛନ୍ତି ବୋଲି। ଏସଡିପିଓଙ୍କ ଫ୍ରଣ୍ଟରେ ବି କହିଛି ମତେ ଏଚ୍ ଏମ୍ ଡାକିଛନ୍ତି ବୋଲି। ବୋଧ ମୁଁ ଯେତିକି ଇନକ୍ୱାରି କରିଛି, ତା ନାଁରେ ବି କେସ୍ ଚାଲିଛି, ତା ନାଁରେ ଦୁନିଆ କେସ୍ ବି ଅଛି। ସେ ଗୋଟେ ଦାଗି। ଫାଷ୍ଟ କିଛି ନାହିଁ। ମୁଁ ଏଠୁ କାଲି ଯେତେବେଳେ ଗୋଟେ ଦୋଷୀ ଆଗରେ ମୋ ଭଉଣୀକୁ ଜେରା କରୁଛନ୍ତି, ସେ ମୋ ଭଉଣୀର ସପୋର୍ଟର କାଲି କିଏ ଥିଲେ କି ସେଠି? କାଲି କାଲି ସେ, ମୁଁ କହିବା କଥା, ଏସଡିପିଓ କାଲି ଯଦି ସେଠି ଆଟାକ୍ କରିଥାନ୍ତା ଆମକୁ, ଏସଡିପିଓ ସେଠି ରେସ୍ପନ୍ସିବଲ ରହିଥାନ୍ତେ। ୱିଥାଉଟ୍ ଆର୍ମରେ ସେ ଯାଇଥିଲେ ସେଠିକୁ। କେତେ ଫୋର୍ସ ଥିଲେ ସେଠି? କିଛି ନଥିଲେ। କିନ୍ତୁ କାଲି ଯଦି ସେ ଜାଗାରେ ଗୋଟେ କ'ଣ ସୁବିଧା ଅସୁବିଧା ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତା? ସାର୍, ମୁଁ ଚାହୁଁଛି ସାର୍, ଯିଏ ଅନ୍ ଡ୍ୟୁଟି ଟିଚର ଉପରେ ଗୋଟେ ଶିକ୍ଷା ଅନୁଷ୍ଠାନରେ ପଶିକି ହାତ ଉଠେଇଛି, ସିଏ ଆରେଷ୍ଟ ହେବା ନିହାତି ଦରକାର ଆଉ ଏଚ୍ ଏମ୍ ବି ଆରେଷ୍ଟ ହେବା ନିହାତି ଦରକାର। ଆପଣ ଶୁଣୁଥିଲେ ଯିଏ ଥିଲେ ଏବଂ ତାଙ୍କ ଭାଇ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ତାଙ୍କ ଅଭିଯୋଗ ଅଛି ଯେ ତାଙ୍କୁ ଅନେକ ସମୟରେ ଯିଏ ପ୍ରଧାନ ଶିକ୍ଷକ କେବଳ ଖରାପ ଭାଷାରେ ଗାଳିଗୁଲଜ କରନ୍ତି ତାହା ନୁହଁ, ସେ ମଧ୍ୟ ଅନେକ ସମୟରେ ତାଙ୍କ ସହିତ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ ଏବଂ ସେ ବିଷୟରେ ଯାହା ସେ ମଧ୍ୟ କହୁଥିଲେ, ସେ ଏହା ମଧ୍ୟ ଧର୍ମଶାଳା ଥାନାରେ ଏ ବିଷୟରେ ମଧ୍ୟ ଅଭିଯୋଗ ହୋଇଛି ଏବଂ 259/24 ଯେଉଁ ମାମଲା ମଧ୍ୟ ରୁଜୁ କରାଯାଇଛି। ତାପରେ ମଧ୍ୟ ଗତକାଲି ଯିଏ ଏସଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଘଟଣାସ୍ଥଳ ଯାଇକି ପହଞ୍ଚିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ ଏବଂ ଉଭୟ ପକ୍ଷଙ୍କର ମଧ୍ୟ ଥାନାରେ ଏଫଆଇଆର ଥିବା ମଧ୍ୟ ଯାହା ଆମେ ସଞ୍ଜୟ ପଟ୍ଟନାୟକ ଠାରୁ ସୂଚନା ପାଉଥିଲୁ। ଏବଂ ଯଦି ଆମେ ଦେଖିବା, ଅପର ପକ୍ଷରେ ଯିଏ ରହିଛନ୍ତି ହେଡମାଷ୍ଟର, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଆମେ ଫୋନ୍ ଯୋଗେ ନେଇଥିଲୁ ଏବଂ ସିଏ ଯାହା କହୁଥିଲେ ଯେ ତାଙ୍କୁ ଯେତେବେଳେ ସିଏ କୌଣସି ସ୍କୁଲର କୌଣସି କାମ ପାଇଁ ମଧ୍ୟ ଯେତେବେଳେ ସେ କୁହନ୍ତି, ସେ ତାଙ୍କ ରାଗ ରଖି ତାଙ୍କ ଉପରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ତ ଆର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ କିନ୍ତୁ ଯିଏ ସେ ପୋଲିସ ଉପରେ ବର୍ତ୍ତମାନ କହୁଛନ୍ତି ଯେ ପୋଲିସ କିଛି କାର୍ଯ୍ୟ କରୁନାହିଁ କି ସଠିକ ରୂପେ ଏ କେସ୍କୁ ତଦନ୍ତ କରୁନାହିଁ। ତ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କିଭଳି ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର, ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।